ଆଜି କଣ ପାଇଁ ମୁଁ ରାତି 3ଟାରେ ଉଠିଲି, ଭିଡିଓଟି କଣ୍ଟିନ୍ୟୁ କରନ୍ତୁ ଜାଣି। ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଅଭିନନ୍ଦନ। ତ ଯେମିତି ଆପଣ ମାନଙ୍କୁ ତ ଜାଣିପାରୁଥିବେ ରାତି 3ଟାରେ ମୁଁ କଣ ପାଇଁ ଉଠିଲି। ତ ଆଜି ହଉଛି ଡଙ୍ଗା ଭସା ପୂର୍ଣ୍ଣିମା। ଛୋଟବେଳେ ଯେତେବେଳେ ଆମେ ଡଙ୍ଗା ଭସା ପୂର୍ଣ୍ଣିମା ହଉଥିଲା, ମାକୁ କହୁଥିଲୁ, ଗୋଟେ କଦଳୀ ଗଛରେ ଡଙ୍ଗା ବନେଇ ଦଉଥିଲୁ। ଏବେ ତ ଆଉ ସେଦିନ ନାହିଁ। ଏବେ ପୁରା ସୁଲ ଡଙ୍ଗା ହେଇଯାଉଥିଲା, ଭଳିକି ଭଳି ହେଇଯାଉ, ଏ ସବୁ କିଣିକି ଆଣି ଭସେଇବା କଥା। ଆଉ ରାତି 3ରୁ ମୁଁ ଡଙ୍ଗା ଭସେଇ ଆସିକି ତାପରେ ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା ସାରିକି ମୁରୁଜ ପକେଇ ଦେଇଥିଲି। ମତେ ତ ଆସିନି, ଯାହା ଯେମିତି କରିବା କଥା। ଆଉ ମୁରୁଜ ପକେଇ ସାରିକି ତାପରେ ଖାଇ ପିଇ ଦେଇଥିଲୁ ଦି ଜଣ। ତାପରେ ମୁଁ ଭାବିଲି, ଚାଲ ଆଜି ଯିବା ସପିଂ, କାରଣ ଆଗକୁ ପ୍ରଥମା ଅଷ୍ଟମୀ ଆସୁଛି ଆଉ ଏମିତିରେ ବି ମୋର ଆଜି ଅଫ୍ ଅଛି। ତ ସେଥିପାଇଁ ବାପା ମତେ ଆଗତୁରିଆ ପଇସା ପଠେଇ ଦେଇଥିଲେ ଡ୍ରେସ୍ ପାଇଁ। ଯେହେତୁ ମୁଁ ଘରର ବଡ ଝିଅ, ତ ପ୍ରଥମା ଅଷ୍ଟମୀରେ ମୋର ଡ୍ରେସ୍ ତ ନିଶ୍ଚୟ ହବ ନା। ସେଥିପାଇଁ ଆମେ ମାନେ କଟକ ପଳେଇଥିଲୁ। କଟକରେ ଯୋଉଠି ମୁଁ ସବୁ ଜିନିଷ ଆଣେ, ଡିଡି ଟେକ୍ସଟାଇଲ, ସେଇଠୁ ମୁଁ ନେଇ ଆସିଥିଲି ଡ୍ରେସ୍। ଡ୍ରେସ୍ ନା ଗୋଟେ କିଣିବା ପାଇଁ ଯାଇଥିଲି, କିନ୍ତୁ ମୋର ସେଠି ଚାରିଟା ଡ୍ରେସ୍ ପସନ୍ଦ ହେଇଗଲା। ଆମେ ତ ଝିଅ ପିଲା, ନ ଆଣିକି ରହିପାରିବୁନି। ତ ଖାଲି ମତେ ଆଣିବାକୁ ପଡିଲା। ସେ ଡ୍ରେସ୍ ଗୁଡା ମୁଁ ଆପଣଙ୍କୁ ପରେ ଦେଖ